ଘୋଷିତ ଅଧ୍ୟକ୍ଷ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ସୁନିନୀ ମଣ୍ଡଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗୁମା ବ୍ଲକର 20 ପଞ୍ଚାୟତ ମଧ୍ୟରୁ 13 ଜଣ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଥିଲେ, କିନ୍ତୁ ସୁନିନୀଙ୍କ ଛଡ଼ା ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗୁମା ବ୍ଲକରେ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। ଗୁମା ବ୍ଲକ ବିଜେଡି କର୍ମୀମାନଙ୍କ ମଧ୍ୟରେ ଏହା ଉତ୍ସାହ ସୃଷ୍ଟି କରିଛି। ଗୁମା ବ୍ଲକ ପ୍ରତିନିଧି ନିରୋଜ କୁମାର ସଡ୍କିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।